All my sisters and brothers, and especially all the ASO aspirants of Odisha, wish you a very happy Diwali. I hope apna manakura pada padi jordar chalchi, thik re chalchi. Sab gote question common rochi samastanga bhitare je amara notification bartaman kebe asiba, bartaman situation ko dekhi kon laguchi. Dekhantu official to mu bi janni, officially bartaman kebe jan nathibe, kintu jaha ame speculate kori pariba, bartaman situation ko dekhi ki. ଯାହା ବି ଶୁଣାଯାଉଛି ମୁଁ ଯାହା ବି ସୋର୍ସରୁ ଖବର ପାଇଛି ଆମର ନଭେମ୍ବର ଏଣ୍ଡିଂ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଗୋଟେ ଆସିଯିବାର ଆମର ଚାନ୍ସ ଅଛି, ବହୁତ ଚାନ୍ସ ଅଛି, 99% 95% ଚାନ୍ସ ଅଛି ଆମର ଆସିଯିବ। ଆଉ କାରଣ ଆମର ଜାନୁଆରୀ ପରେ 2022 ଜାନୁଆରୀ ପରେ ଆମର ନୋଟିଫିକେସନ୍ ଆସିବ ବୋଲି ଭାବନ୍ତୁନି, କାରଣ ସେମିତି ହେଲେ ଆମର ଓପିଏସ୍ସିର ଏଜ୍ ରିଲାକ୍ସେସନ୍ରେ ଗୋଟେ ଇସ୍ୟୁ ଆସିଯିବ, ଯେଉଁଟା ପାଇଁ ପୁଣି କେସ୍ ଫେସ୍ ପଡ଼ିପାରେ ସବୁ, ଯେଉଁଟାକି ଓପିଏସ୍ସି କେବେ ଚାହିଁବନି, କିଛି ବି ଇସ୍ୟୁ ହେଉ, କିଛି ବି କନଫ୍ଲିକ୍ସନ୍ରେ ଯାଉ ସିଏ। ତ ସେଥିପାଇଁ ଯଥାଶୀଘ୍ର ଆପଣଙ୍କର ଏଏସ୍ଓ ନୋଟିଫିକେସନ୍ ଆସିଯିବାର ଚାନ୍ସ ଅଛି। ଆଉ ଯଦି ନଭେମ୍ବର ଏଣ୍ଡିଂ ଡିସେମ୍ବରରେ ଆସିଯାଉଛି ନୋଟିଫିକେସନ୍, ତେବେ ଏକ୍ଜାମ୍ ଜାନୁଆରୀ ଫେବୃଆରୀ ବି ହୋଇପାରିବନି, କାରଣ ଜାନୁଆରୀ 20ରୁ ଆମର ଓସିଏସ୍ ମେନ୍ସ ରହୁଛି, ଆଉ ଫେବୃଆରୀରୁ ବି ସେମିତି କିଛି ହେବନି। ତ ଯାହା ବି ଜଣାପଡ଼ୁଛି ମାର୍ଚ୍ଚ, ମିଡ୍ ମାର୍ଚ୍ଚ ପରେ ବା ମାର୍ଚ୍ଚ ଏଣ୍ଡିଂ ଏପ୍ରିଲ ଆଡ଼େ ଆମର ଏକ୍ଜାମ୍ ହୋଇପାରେ। ତ ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ବି ଆମ ପାଖରେ 100 days ଟାଇମ୍ ଅଛି, ଯେଉଁଟାରେ କି ଆପଣମାନେ ନିଜର ପ୍ରିପାରେସନ୍କୁ ଭଲସେ ଠିକ୍ ଭାବେ କରିପାରିବେ, ଯେମିତିକି GS ସେକ୍ସନ୍ ଆମର ଜେନେରାଲ ଆୱେର୍ନେସ୍ ସେକ୍ସନ୍କୁ କଭର କରିବା ପାଇଁ ଜଣେ ଯଦି ଚାହୁଁଛନ୍ତି NCERT ପଢ଼ିପାରିବେ, କ୍ଲିଅର କରିପାରିବେ ଠିକ୍ସେ, କାରଣ ଟାଇମ୍ ଯଦି 100 days ମିଳୁଛି ସେଇଟା ସଫିସିଏଣ୍ଟ ଟାଇମ୍। ଯଦି ଗୋଟେ ଏଭରେଜ୍ ପିଲା ବି ଅଛି ତାକୁ ଏଏସ୍ଓ କ୍ରାକ୍ କରିବାର ଅଛି, ତ ସଫିସିଏଣ୍ଟ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, 100 days ଇଜ୍ ଇନଫ୍ ଟୁ କ୍ରାକ୍ ଏନି ଏକ୍ଜାମ୍, ନଟ୍ ଓନ୍ଲି ଏଏସ୍ଓ। ତ ଏଏସ୍ଓକୁ କ୍ରାକ୍ କରିପାରିବେ ସିଓର। ଏକ୍ଜାମ୍ ଯେମିତି କହିଲି ମୁଁ ସେ ମାର୍ଚ୍ଚ ଏଣ୍ଡିଂ କିମ୍ବା ଏପ୍ରିଲରେ ହେଲା ଭଳି ଲାଗୁଛି, ତଥାପି ସବୁବେଳେ ମୁଁ କହିଥିଲି ଏବେ ବି କହିବି ଆମର January 30କୁ ଟାର୍ଗେଟ୍ କରି ଚାଲନ୍ତୁ। ବର୍ତ୍ତମାନ January 30 ଦେଖିଲେ କ'ଣ ହେବ, ଆଜି ହେଲା ଆମର November 4 ହେଲାଣି, ତ ଡିସେମ୍ବର ଜାନୁଆରୀ ତ ଆହୁରି ପାଖାପାଖି ଦେଖିଲେ 70 ଦିନ ରହିଛି, ସେଇଟାକୁ ଟାର୍ଗେଟ୍ କରି ଚାଲନ୍ତୁ, 70-80 ଦିନକୁ ଟାର୍ଗେଟ୍ କରି ଚାଲିଲେ ହିଁ ବାକି ଯାହା ବି ଟାଇମ୍ ମିଳିବ ସେଇଟାକୁ ବୋନସ୍ ହିସାବରେ ଆପଣ ନେଇପାରିବେ। ଆଉ ଯେହେତୁ ଆଜିର ଦିନ ଗୋଟେ ଦିୱାଲୀର ଦିନ, ତ ଆଜିର ଦିନରେ ଆମେ କିଛି ଶିଖିବା, ଗୋଟେ ସ୍ପିରିଚୁଆଲ ଆସ୍ପେକ୍ଟ ବି ଧ୍ୟାନ ଦେବା ଆମେ, କାରଣ ଦିୱାଲୀ ହେଉଛି ଗୋଟେ ବାହ୍ୟ ସଙ୍କେତ ମାତ୍ର, ଯେ ଆମେ ଦିୱାଲୀରେ ଅଲ୍ ଇଣ୍ଡିଆରେ ଆମର ଦୀପ ପ୍ରଜ୍ୱଳନ କରାଯାଏ, ଆମର ଦୀପ ଜଳାଯାଏ ସମସ୍ତଙ୍କ ଘରେ। ତ ଏଇଟା ହେଉଛି ଗୋଟେ ସଙ୍କେତ ମାତ୍ର ଯେ ଆମେ ନିଜର ଅନ୍ତରର ଦୀପକୁ ଜଳେଇବା, ଅନ୍ତରର ଜ୍ଞାନର ଦୀପକୁ ଜଳେଇବା, ଯେଉଁଟାକି ଆମର ଅଜ୍ଞାନର ଆଲୋ ଅନ୍ଧକାରକୁ ଦୂର କରିବ। ଜ୍ଞାନ ଓ ବିଦ୍ୟା ଡିଫରେଣ୍ଟ ଜିନିଷ, ଜ୍ଞାନ ଆଉ ପାଠ ଅଲଗା ଜିନିଷ। ଜ୍ଞାନ ଯଦି ସଠିକ୍ ଥିବ ତ ଆମେ ଜାଣିପାରିବା ପାଠର ମହତ୍ତ୍ଵ। ଯଦି ଆପଣଙ୍କର ଜ୍ଞାନ ନାହିଁ, ଜ୍ଞାନ କ'ଣ, କେତେବେଳେ କେଉଁ ମୋମେଣ୍ଟରେ ପାଠ ପଢ଼ିବି, କେଉଁ ମୋମେଣ୍ଟରେ କେମିତି ବ୍ୟବହାର କରିବି, କେଉଁ ମୋମେଣ୍ଟରେ ଏନ୍ଜୟ କରିବି, କେଉଁ ମୋମେଣ୍ଟରେ ଶୋଇବି, ଏସବୁର ସଠିକ୍ ଆମର ଯାହା ବି ଇନଫର୍ମେସନ୍, ସଠିକ୍ ଆମର ଯାହା ବି ରହୁଛି ଜାଣିବାର କ୍ଷମତା, ସେଇଟାକୁ ଜ୍ଞାନ କହୁଛନ୍ତି। ଆଉ ବିଦ୍ୟା ପାଠ ଏସବୁ କ'ଣ ନା, ଏସବୁ ପ୍ରାକ୍ଟିସ୍ର ଜିନିଷ, ସ୍କିଲ୍ର ଜିନିଷ ଏସବୁ, ବା ସେସବୁ ଭୌତିକ ଜିନିଷ। ଆଉ ସେଇଟା ହେଉଛି ଜ୍ଞାନ, ହେଉଛି ଆମର ଗୋଟେ ଆଧ୍ୟାତ୍ମିକ ବା ଆମର ଗୋଟେ ଇନର୍ ଜିନିଷ ଗୋଟେ, ଯେଉଁଟାକି ଆମର ନିଜ ଭିତରେ ଆମେ ଡେଭଲପ୍ କରିପାରିବା, ନିଜ ଭିତରକୁ ଦେଖିଲେ ଆମେ। ତ ଜ୍ଞାନର ବିକାଶ କରନ୍ତୁ, ସୋ ଦ୍ୟାଟ୍ ଆପଣଙ୍କର ପାଠ ବି ଆପଣଙ୍କର ସେ ଦିଗରେ ଆପେ ଆପେ ଯିବ। ଯଦି ଜ୍ଞାନ ଠିକ୍ ନାହିଁ, ଯଦି ଜାଣିନାହାନ୍ତି କେଉଁ ମୋମେଣ୍ଟରେ ପଢ଼ିବେ କ'ଣ କରିବେ, ତ ଯଦି ଜ୍ଞାନ ଆପଣଙ୍କର ମୋତିଭ ଯଦି ଭ୍ରମ ହୋଇଯାଉଛି, ତ ପାଠ ବି ଆପଣଙ୍କର ସେ ଅନୁସାରେ ହେବନି। ତ ସେଥିପାଇଁ ଜ୍ଞାନର ବିକାଶ କରନ୍ତୁ, ଆଉ ଦିୱାଲୀରେ ସବୁ ନିଜର କିଛି ସଂକଳ୍ପ ନିଅନ୍ତୁ, କ'ଣ କରିବେ, କେତେ ଦିନରେ କ'ଣ ସାରିବେ, ଆଉ ଟିକେ ମାଇଣ୍ଡ ବି ରିଲାକ୍ସ କରନ୍ତୁ। ଖାଲି କେବଳ କଣ୍ଟିନ୍ୟୁ ତ କିଏ ବି ପଢ଼ିପାରିବନି, 24 ଘଣ୍ଟାରୁ 18 ଘଣ୍ଟା 16 ଘଣ୍ଟା ତ କେହି ବି ପଢ଼ିପାରିବନି। ଆଉ ଯଦି ମୁଁ ବି ପଢ଼ିପାରିଥାନ୍ତି, ମୁଁ ନିଜେ କହିଥାନ୍ତି ମୁଁ ବି ପଢ଼ିପାରିବିନି, ଲାଇଫ୍ରେ ନା କେବେ ପଢ଼ିଛି ନା କେବେ ପଢ଼ିପାରିବି, କିଏ ବି ପଢ଼ିପାରିବ। ତ ନିଜର 100% ଦିଅନ୍ତୁ, 100% ମାନେ ଯଦି ଆପଣ ଦିନକୁ 6 ଘଣ୍ଟା ପଢ଼ି ପଢ଼ୁଛନ୍ତି 6 ଘଣ୍ଟା ଦିଅନ୍ତୁ, 10 ଘଣ୍ଟା ପଢ଼ି ପଢ଼ୁଛନ୍ତି 10 ଘଣ୍ଟା ଦିଅନ୍ତୁ, ଯଦି କେହି ସୁପର ହ୍ୟୁମାନ୍ ଅଛନ୍ତି ଦିନକୁ 18 ଘଣ୍ଟା ପଢ଼ୁଛନ୍ତି, ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ, 18 ଘଣ୍ଟା ପଢ଼ନ୍ତୁ। ତ ସେ ଅନୁସାରେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ନୋଟିଫିକେସନ୍ କହିଲେ ଯେମିତି ନଭେମ୍ବର ଏଣ୍ଡିଂ କିମ୍ବା ଡିସେମ୍ବରରେ ଆସିବାର ବର୍ତ୍ତମାନ ସ୍ପେକୁଲେଟ୍ କରାଯାଉଛି, କିଛି ସେମିତି ମୁଁ ଅଫିସିଆଲି କହିପାରିବିନି, ଯାହା ବି ଶୁଣୁଛି ସୋର୍ସରୁ, ଆଜି ଯାଏଁ ତ ଯାହା ବି ଶୁଣିଛି ସେଇଟା ଠିକ୍ ହେଇଛି, ଆଉ ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଯାହା ବି ମୁଁ ଶୁଣିଲି ଆଉ ଯାହା ବି ଇନଫର୍ମେସନ୍ ଅଛି ସେଇଟା ହିଁ ଆପଣଙ୍କୁ କହୁଛି। ସେଥିପାଇଁ ଆଉ ବେଶୀ ୱରି ହୁଅନ୍ତୁନି, ବର୍ତ୍ତମାନ ବି 100 days ଟାଇମ୍ ଅଛି, କିନ୍ତୁ January 30କୁ ହିଁ ଟାର୍ଗେଟ୍ କରି ଚାଲନ୍ତୁ। ଏବେ ବି ମୁଁ କହିବି January 30।
ସେଇଟାକୁ ହିଁ ଟାର୍ଗେଟ୍ କରି ଚାଲନ୍ତୁ, ପଢ଼ନ୍ତୁ। ସେ ସେବେ ତ ଏକ୍ଜାମ୍ ହେବନି, ଏତିକି କ୍ଲିଅର୍ ହୋଇଗଲାଣି, କିନ୍ତୁ ଟାର୍ଗେଟ୍ କରନ୍ତୁ ସୋ ଦ୍ୟାଟ୍ ଆପଣଙ୍କର ସିଲାବସ୍ ସରିବ, ତାପରେ ଆପଣମାନେ ପ୍ରିପେରେସନ୍ କରିପାରିବେ, ରିଭିଜନ୍ କରିପାରିବେ। କାରଣ ରିଭିଜନ୍ ଯେତେ କରିବେ ସେତେ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଖାଲି ପାଠ ପଢ଼ିଦେଲେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, କେବଳ ପଢ଼ିଦେଲେ କିଛି ହେବନି, କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର। କୋଶ୍ଚିନ୍ ପ୍ରାକ୍ଟିସ୍ ଥରେ ନାହିଁ, ସେଇଟା ବି 5 ଥର ଦରକାର। ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କ କନଫିଡେନ୍ସ ଲେଭଲ୍ ସେତେ ବଢ଼ିବ, ସେତେ ଆପଣ ଆଗକୁ ଯାଇପାରିବେ, ସେତେ ଭଲ ସ୍କୋର ହେବ। ଯେହେତୁ କମ୍ପିଟିସନ୍ ବହୁତ ବଢ଼ିଯାଇଛି ବର୍ତ୍ତମାନ, ଯେମିତି ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ ବି, କରୋନା ଆଗରୁ ପ୍ରି କରୋନା, ଏବେ ପୋଷ୍ଟ କରୋନା ଏରା ଗୋଟେ ହୋଇଛି ଏବେ। ତ ଏ ପୋଷ୍ଟ କରୋନା ଏରାରେ କମ୍ପିଟିସନ୍ ଯେହେତୁ ବହୁତ ଅଧିକ, ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ କିଛି ବି ଭାବନ୍ତୁନି କ'ଣ ହେବ କ'ଣ ନାହିଁ, ଯେତେ ରେଜଲ୍ଟ କଥା ଭାବିବେ ସେତେ ଆପଣ ୱରି ହେବେ। କାରଣ ଯଦି ଭାବିବେ, ଭାବିବାକୁ ଗଲେ ତ ବହୁତ ଜଣ ଯୋଦ୍ଧା ଯୋଦ୍ଧା ମହାନ ଯୋଦ୍ଧା ଯାକ ଅଛନ୍ତି ସମସ୍ତେ, ଯେଉଁମାନେ କି ଧୁରନ୍ଧର, ସେମାନେ ବହୁତ କିଛି ଭଲ ସ୍କୋର କରିପାରିବେ, ସବୁ କରିପାରିବେ। ତ ସେମାନଙ୍କୁ ଦେଖିଲେ ଆପଣ କନଫିଡେନ୍ସ ଡାଉନ୍ ହୋଇଯିବ, ସେଥିପାଇଁ ଏଇଟା ଭାବନ୍ତୁ ଯେ ମୁଁ ନିଜର 100% ଦେବି, ମୋତେ ଯେମିତି ମୁଁ ଯେମିତି ନିଜଠୁ ଲାଷ୍ଟ ଟାଇମ୍ ଯାହା ଥିଲି ତାଠୁ ବେଟର କରିବି। ସୋ ଦ୍ୟାଟ୍ ଆପଣଙ୍କ ଉପରେ ପ୍ରେସର ବି ରହିବନି, ଆଉ ବିନା ପ୍ରେସର ହିଁ ସବୁବେଳେ ଭଲ ପରଫର୍ମାନ୍ସ ହୁଏ। ଯିଏ ବି କୁହେ କି ଗୋଟେ ମଣିଷ ପ୍ରେସରରେ ଭଲ ପରଫର୍ମାନ୍ସ କରୁଛି, ପ୍ରେସରରେ କିଏ ବି ଭଲ ପରଫର୍ମାନ୍ସ କରିପାରେନି। ସେ ମଣିଷ କ'ଣ କରେ, ଯିଏ ପ୍ରେସରରେ ଭଲ ପରଫର୍ମାନ୍ସ କରେ ସିଏ କ'ଣ କରେ ନା, ପ୍ରେସରକୁ ସେ ଟାଇମ୍ରେ ଭୁଲିଯାଏ, ସିଏ ଭାବେ ମୁଁ ନିଜର 100% ଦେବି, ମୁଁ ନିଜର ମୁଣ୍ଡ କୁଲ୍ ରଖିବି। ବାସ୍ ସେଇଟା ହିଁ ଦରକାର, ନିଜ ମୁଣ୍ଡକୁ କୁଲ୍ ରଖିକି ପାଠ ପଢ଼ିବା ଦରକାର। ଆଉ ବାକି ଯଦି ଭାବିବେ, ଯେମିତି ଲ ଅଫ୍ ଆଟ୍ରାକ୍ସନ୍ ଜିନିଷ ଅଛି, ଲ ଅଫ୍ ଆଟ୍ରାକ୍ସନ୍କୁ ଭାବି କେତେ ଜଣ କ'ଣ କରନ୍ତି, ଖାଲି ଭିଜୁଆଲାଇଜ୍ କରି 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 ସବୁ ଏନର୍ଜି ସରେଇ ଦିଅନ୍ତି, ଆଉ ଖାଲି କାନ୍ଥରେ ବାଡ଼ରେ ଯଦି ମାରିକି ରଖିବେ ସେସବୁ କିଛି ଲାଭ ନାହିଁ। ମୋଟିଭେସନ୍ ଦରକାର ନିଜ ଭିତରୁ ଆସିବା ପାଇଁ। ଯଦି କାନ୍ଥରେ ସେକ୍ରେଟେରିଏଟ୍ ଫଟୋ ଆମେ ଯଦି ସପୋଜ୍ ମାରୁଛୁ, କିଛି କୋଟ୍ସ ମାରୁଛୁ ଆମେ, ନହେଲେ ଆମେ ସପୋଜ୍ କେବଳ ମୋଟିଭେସନ୍ ଭିଡ଼ିଓ ଦେଖୁଛୁ, ସେସବୁ କିଛି ଲାଭ ନାହିଁ। ମୋଟିଭେସନ୍ ଭିଡ଼ିଓ ବି ଇମ୍ପୋର୍ଟାଣ୍ଟ, କାନ୍ଥରେ ମାରିବା ବି ଇମ୍ପୋର୍ଟାଣ୍ଟ, ଲ ଅଫ୍ ଆଟ୍ରାକ୍ସନ୍ ଇଜ୍ ଅଲ୍ସୋ ଗୁଡ୍, ସେ ଠିକ୍ ଅଛି, ନିଜ ଭିଜୁଆଲାଇଜ୍ କରିବା ଠିକ୍ ଅଛି, ବଟ୍ ଖାଲି ସେସବୁ ଜିନିଷ କଲେ କିଛି ହେବନି। ମେନ୍ ଜିନିଷ ତ ପାଠ, ପାଠ ଯଦି ନ ପଢ଼ିକି ଏସବୁ କଲେ ସେସବୁ କିଛି ହେବନି। ତ ନିଜକୁ ନିଜର ମୋଟିଭେସନ୍ କରନ୍ତୁ। ମେନ୍ ମୋଟିଭେସନ୍ କ'ଣ ନା, ମୁଁ ଆଜି 6 ଘଣ୍ଟା ପଢ଼ିଲି, ତ ମୁଁ ଯଦି ପଢ଼ିପାରିଲି ତ ସେଇଟା ହେଉଛି ମୋର ମୋଟିଭେସନ୍। ମୁଁ ଆଜି ହ୍ୱାଟ୍ସଅପ୍ 6 ଘଣ୍ଟା ଦେଖିଲିନି, ସେ 6 ଘଣ୍ଟା ଜାଗାରେ ମୁଁ ପାଠ ପଢ଼ିଲି। ତ ନିଜର ଯେଉଁ ସେଲ୍ଫ କଣ୍ଟ୍ରୋଲ ହେଲା, ସେଲ୍ଫ କଣ୍ଟ୍ରୋଲ ହେଉଛି ନିଜର ଗୋଟେ ମୋଟିଭେସନ୍। ତ କେହି ବି କାହାର ମୋଟିଭେସନ୍ ହୋଇପାରିବନି, ଇନ୍ସପିରେସନ୍ ହୋଇପାରିବନି, ନିଜେ ହିଁ ନିଜର ଇନ୍ସପିରେସନ୍, ନିଜେ ହିଁ ନିଜର ମୋଟିଭେସନ୍। ତ ନିଜକୁ ଯିଏ ନିଜର ଇନ୍ସପିରେସନ୍ କରି ଆଗକୁ ବଢ଼ିଲା, ନିଜର ଭୁଲ ଯିଏ ଶିଖିଲା, ନିଜର ଠିକ୍ କାମରୁ ଯିଏ ଇନ୍ସପିରେସନ୍ ନେଲା, ତ ସେ ହିଁ ଆଗକୁ ବଢ଼ିବ ଲାଇଫ୍ରେ। କିଛି ବଡ଼ କଥା ନାହିଁ, ଏସବୁ କ୍ରାକ୍ କରିବାଟା କିଛି ବଡ଼ କଥା ନାହିଁ। ଯଦି ମଙ୍ଗଳ ଗ୍ରହର ବି ଏସବୁ ଥାଏ, ସେଇଟା ବି କ୍ରାକ୍ କରିପାରିବେ। ତ ଏତିକି ହିଁ କହିବାକୁ ଚାହୁଁଥିଲି, ଆଉ ଯେହେତୁ ଆଜି ଦିୱାଲି ଅଛି, ଟିକିଏ ମାଇଣ୍ଡ ରିଲାକ୍ସ ବି କରିପାରିବେ, ଆଉ ଟିକିଏ ମନନ କରନ୍ତୁ କ'ଣ କରିବେ କ'ଣ ନାହିଁ ଲାଇଫ୍ରେ, ଆଗକୁ କ'ଣ ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି, ସେ ଅନୁସାରେ ଆପଣ ନିଜର ପ୍ଲାନିଂ କରନ୍ତୁ, ଆଉ ଜୋରଦାର ପ୍ରିପେରେସନ୍ କରନ୍ତୁ। କିଛି କେବେ ବି ହାର ମାନନ୍ତୁନି, କାରଣ ଲାଇଫ୍ରେ ଦୁନିଆରେ କିଛି ବି ଇମ୍ପସିବଲ୍ ନୁହେଁ। ମୁଁ ସବୁବେଳେ କହୁଛି ଦୁନିଆରେ କିଛି ବି ଯାହା ବି ଆପଣ ଭାବି ପଡ଼ୁଛନ୍ତି ସେଇଟା କରିପାରିବେ। ପ୍ରାକ୍ଟିକାଲ୍ କଥା କହୁଛି, ମୁଁ କିଛି ବି ଏମିତି କଥା କହୁନି କି ଯେଉଁଟା ପ୍ରାକ୍ଟିକାଲ୍ ନୁହେଁ। ଆକାଶରେ ଉଡ଼ିବା, ପାଣି ଉପରେ ଚାଲିବା, ଏସବୁ ପ୍ରାକ୍ଟିକାଲ୍ ନୁହେଁ। ସେ ସବୁ ବି କରିପାରିବେ, ତା ପାଇଁ ବି ସବୁ ଥିବ ଲାଇଫ୍ରେ, ସ୍ପିରିଚୁଆଲିଟିରେ ସେତିକି ଯେଉଁ ଡେଭଲପ୍ କରିବେ ତ କରିପାରିବେ, କିନ୍ତୁ ପ୍ରାକ୍ଟିକାଲି ଭାବିବାକୁ ପଡ଼ିବ ଆମକୁ। ତ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଏସବୁ ଗୋଟେ ଏକ୍ଜାମ୍ ଜଷ୍ଟ କ୍ରାକ୍ କରିବାର ଅଛି, ଯେଉଁଟାକି ଅନ୍ୟମାନେ ବି କରୁଛନ୍ତି, ତ ଆପଣ ବି କରିପାରିବେ। ତ ସେଇଟାକୁ ଆଖି ଆଗ ରଖିକି ପ୍ରିପେରେସନ୍ କରନ୍ତୁ, କେବେ ବି ହାର ମାନନ୍ତୁନି। ଯେତିକି ଫେମସ୍ ପର୍ସନାଲିଟି ଯେମିତି ନେପୋଲିଅନ୍ ବୋନାପାର୍ଟ, ସ୍ୱାମୀ ବିବେକାନନ୍ଦ, APJ ଅବଦୁଲ କଲାମ, ଯେତିକି ଯୁଗ ପୁରୁଷମାନେ ଅଛନ୍ତି, ସେମାନଙ୍କର ଆପଣ ଯଦି ଇମେଜ୍କୁ ପାରିବେ ନିଜର ମୋବାଇଲ୍ ସ୍କ୍ରିନ୍ରେ ରଖନ୍ତୁ, ନିଜ ପଢ଼ାର ଆଗରେ ସେଇଟାକୁ ଛପେଇକି ରଖନ୍ତୁ, କୋର୍ସକୁ ବି ଛପେଇକି ରଖନ୍ତୁ, ସୋ ଦ୍ୟାଟ୍ ଯେବେ ବି ରିମୋଟିଭେଟେଡ୍ ଫିଲ୍ କରିବେ ସେମାନେ କୋର୍ସକୁ ଦେଖିଦେବେ। ଯେମିତି ବିବେକାନନ୍ଦଙ୍କର ଅଛି, ଏରାଇଜ୍ ଆୱେକ୍ ଆଣ୍ଡ ଷ୍ଟପ୍ ନଟ୍ ଟିଲ୍ ଦ୍ୟା ଗୋଲ୍ ଇଜ୍ ରିଚ୍ଡ୍, ଉଠ ଜାଗ୍ରତ ହୁଅ, ଆଉ ସେତେ ଯାଏଁ ରୁହନି ଯେତେ ଯାଏଁ ନିଜର ଲକ୍ଷ୍ୟକୁ ପ୍ରାପ୍ତ ନ କରିଛ। ତ ଏଇଟା ସେ ଖାଲିରେ କହିନାହାନ୍ତି, ହୃଦୟଙ୍ଗମ କରିକି ହିଁ କହିଛନ୍ତି। ଏତେ ବଡ଼ ମହାପୁରୁଷ, ସେ ଜାଣିଛନ୍ତି ଆପଣଙ୍କ ଭିତରେ କ'ଣ ପାୱାର ଅଛି, ତ ସେ ନିଜର ପାୱାରକୁ ୟୁଟିଲାଇଜ୍ କରନ୍ତୁ, ସବୁ କିଛି କରିପାରିବେ। ଏଏସ୍ଓ ଇଜ୍ ନଥିଙ୍ଗ, ଏଏସ୍ଓ ଗୋଟେ ବହୁତ ଭଲ ପୋଷ୍ଟ, ବଟ୍ କ୍ରାକ୍ କରିବାକୁ ନଥିଙ୍ଗ ଯଦି ଆପଣ ଡେଲି ଏଭରେଜ୍ 4 ରୁ 5 ଘଣ୍ଟା ବି ଠିକ୍ରେ ପଢ଼ୁଛନ୍ତି। ମୁଁ କହିବି ନେକ୍ସଟ ଲାଇଫ୍ଷ୍ଟାଇଲ୍ କ'ଣ ରହିବ, କେମିତି ପଢ଼ିବ ମୁଁ କହିବି। ବାସ୍ ଆଜି ଦିୱାଲି ଉପଲକ୍ଷେ ମୁଁ କିଛି ସେୟାର କରିବାକୁ ଚାହୁଁଥିଲି, ଆଉ ନୋଟିଫିକେସନ୍ କଥା କହିବାକୁ ଚାହୁଁଥିଲି, ଯେ ନୋଟିଫିକେସନ୍ଟା ଆମର ନଭେମ୍ବର ଏଣ୍ଡିଂ କିମ୍ବା ଡିସେମ୍ବର ଆସିଲା ଭଳି ଅଛି, ଯାହା ବି ମୋତେ ସୋର୍ସରୁ ଖବର ମିଳିଛି। ଆଉ ଏକ୍ଜାମ୍ ବି ଆପଣ ବାହାରେ 100 ଡେଜ୍ ପାଖାପାଖି, 120 ଡେଜ୍ ପାଖାପାଖି ଟାଇମ୍ ଅଛି, ପାଖାପାଖି 4 ରୁ 4.5 ମାସ ଟାଇମ୍ ଅଛି। ତ ନିଜର 100% ଦିଅନ୍ତୁ, ଜୋରଦାର ପଢ଼ାପଢ଼ି କରନ୍ତୁ। ପୁଣି ଥରେ କହୁଛି, ନଥିଙ୍ଗ ଇଜ୍ ଇମ୍ପସିବଲ୍, ମୁଁ ହେବି ଏଏସ୍ଓ, ଏ ମନ୍ତ୍ରକୁ ମନେ ରଖି ଚାଲନ୍ତୁ। ଧନ୍ୟବାଦ।